କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା। ଆଜି ଏକ ଗୋଟେ ରେୟାର ମୋମେଣ୍ଟ ଫର ବିଜେପି ପାର୍ଟି, ଦି ପାର୍ଟି ପ୍ରେସିଡେଣ୍ଟ ଶ୍ରୀ ମନମୋହନ ସାମଲଜୀ ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ, ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକି ଲଢ଼ିବ, 147 ସିଟ୍ରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଦେବ, 21 ସିଟ୍ରେ ଏମ୍ପି କ୍ୟାଣ୍ଡିଡେଟ୍ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ।